ନାରୀ ଶକ୍ତି ଆଗରେ କୌଣସି ପୁରୁଷ ସାମ୍ନା କରିବାକୁ ସାହସ ନଥାଏ। ମହିଳାମାନଙ୍କୁ ଖରାପ ଏବଂ ତାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇବା ସବୁଠାରୁ ବଡ଼ ପାପ ହୋଇଥାଏ। କିନ୍ତୁ ପ୍ରସିଦ୍ଧ ଗ୍ରନ୍ଥ ବୃହତ୍ ସଂହିତାର ନାରୀମାନଙ୍କର ଶୁଭ ଅଶୁଭ ବିଷୟରେ ବିଭିନ୍ନ ଲକ୍ଷଣ ବିଷୟରେ ବିସ୍ତାର ରୂପେ ଲେଖାଯାଇଛି। ଆମର କୌଣସି ବ୍ୟକ୍ତିକୁ କିଛି ଅଧିକାର ନାହିଁ କି କୌଣସି ନାରୀର ଚରିତ୍ର ଉପରେ ଫିଙ୍ଗର ଉଠାଇବା। କିନ୍ତୁ ଗ୍ରନ୍ଥ ଅନୁସାରେ ମହିଳାମାନଙ୍କର ଚରିତ୍ର ବିଷୟରେ ଜାଣିପାରିବେ। ଯଦି ଆପଣ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି ତାହେଲେ ଆସନ୍ତୁ ଜାଣିବା ସେହି ବିଷୟରେ। ଗ୍ରନ୍ଥ ଅନୁସାରେ ମହିଳାମାନଙ୍କ ଚରିତ୍ର ଚିହ୍ନିବା ପାଇଁ ତାଙ୍କ ଶରୀରରୁ ଜାଣିପାରିବେ। କୁହାଯାଏ ଯେ ଯେଉଁ ମହିଳାମାନଙ୍କ ଗୋଡ଼ର କନିଷ୍ଠ ଆଙ୍ଗୁଳିଟି ମାଟିକୁ ଲାଗୁନଥିବ ଏମିତି ମହିଳା ସମୟ ଅନୁସାରେ ନିଜର ଚରିତ୍ର ମଧ୍ୟ ବଦଳାଇ ଦିଅନ୍ତି। ଲମ୍ବା ମହିଳାଙ୍କ ଓଠ ଉପର ଭାଗରେ ଅଧିକ ବାଲ ହେଲେ ତାହା ସେମାନଙ୍କ ସ୍ୱାମୀ ପାଇଁ ଅଶୁଭ ହୋଇଥାଏ। ଦିନ ବହୁତ କଷ୍ଟରେ କଟିଥାଏ। ଏହିପରି ମହିଳା ଅଧିକ ଝଗଡ଼ା କରିଥାନ୍ତି। ନିଜର ପତିକୁ ଧୋକା ମଧ୍ୟ ଦେଇପାରନ୍ତି। ଏମିତି ମହିଳାଙ୍କ ଠାରୁ ନିହାତି ଭାବେ ଦୂରେଇ ରହିବା ଉଚିତ। ଯେଉଁ ମହିଳାଙ୍କର କାନରେ ଅଧିକ ବାଲ ହୋଇଥାଏ ସେହି ମହିଳାମାନଙ୍କ ପାଇଁ ଘର ସବୁବେଳେ ଅଶାନ୍ତ ରହିଥାଏ। ଯେଉଁ ମହିଳାମାନଙ୍କର ଦାନ୍ତ ମୋଟା ଏବଂ ଟିକେ ବାହାରକୁ ବାହାରିଥାଏ ସେହି ମହିଳାମାନଙ୍କ ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ପାଇଥାନ୍ତି। ଆଗର ଭିଡ଼ିଓଟି ଭଲ ଲାଗିଥିବ, ଯଦିଓ ଭଲ ଲାଗିଲା ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ନିହାତି ଭାବେ ସେୟାର କରି ଏବେ ହିଁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ।